ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ଏଠି ମୁଁ ସକାଳୁ ସକାଳୁ ଧାନ ସିଝିବାକୁ ଲାଗିଯାଇଥିଲି। ତାପରେ ଆମେ ଯେଉଁ ସନ୍ଧ୍ୟାରେ ଲଗେଇଥିଲୁ ପରିବା ଗଛ, ସବୁରେ ପାଣି ଦେଇଦେଲି। ଆମେ ଲଗେଇଛୁ କଲରା, ବିଲାତି, ବାଇଗଣ ଆଉ ତା ସାଙ୍ଗକୁ ଭେଣ୍ଡି। ଆହୁରି ବହୁତ କିଛି ମଞ୍ଜି ବାକି ଅଛି ଲଗେଇବାକୁ। ଆମକୁ ଟିକେ ସମୟ ଅଭାବ ହେଇଥିବାରୁ ଲଗେଇ ପାରୁନୁ। ଆମ ପେଡ଼ା ଗଛରୁ ଗୋଟେ ପାଚିଲା ପେଡ଼ା ପଡ଼ିଯାଇଥିଲା, ମାନେ ପିଜୁଳି ପଡ଼ିଥିଲା। ଆମ ମୟୂରଭଞ୍ଜ ସାଇଡ୍ରେ ତାକୁ ପେଡ଼ା କୁହନ୍ତି। ଆଉ ମୁଁ ଏ ଛେଳିକୁ ଖାଇବାକୁ ଦଉଛି। ଏ ସୁନ୍ଦରୀ ଛେଳିଟାକୁ ବି ଖାଇବାକୁ ମନ ହେଇଥିଲା ବୋଧେ, ହେଲେ ପେଡ଼ା ତ ସରିଗଲା। ମୁଁ ଖାଲି ହାତ ଦେଖେଇଲେ ବି ମାନୁନି, ମୋ ହାତକୁ ଚାଟୁଛି, ପାଚିଲା ପେଡ଼ା ଧରିଥିଲି ବୋଲି। ତାପରେ ସକାଳେ ସିଝିଥିବା ଧାନକୁ ଶୁଖେଇବାକୁ ଲାଗିଗଲେ। ଆଉ ଆମେ ଖାଇବାକୁ ବସିଥିବା ସମୟରେ ଆମ ବିଲେଇର ଆକ୍ଟିଂ ଟିକେ ଦେଖନ୍ତୁ। ଆଉ ଏଠି ତାପରେ ସନ୍ଧ୍ୟା ସମୟରେ ମୋ ପତିଦେବ କାଙ୍କଡ଼ ଗଛ ଲଗାଉଥିଲେ, କାରଣ ମତେ କାଙ୍କଡ଼ ଖାଇବାକୁ ଭଲ ଲାଗେ। ମତେ କାହିଁକି, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ଆଉ ଇଏ ହେଉଛି ଆମ ଘର ଚାରିଆଡ଼େ ଗଛ, ସବୁଜ ସବୁଜ ଚାରିଆଡ଼େ। ଆପଣମାନଙ୍କୁ ଆମ ପରିବେଶଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ ନିହାତି କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।